হ্যালো ফ্রেন্ডস মানে জাঁনি থাকি যে বর্তমান ডিজিটাল যুগে ফোনপে রবহার বহুল মাত্রার বড়িযাইছে লোকপ্রিয় ডিজিটাল আপ ফোন পে এর কিছু নিয়মর পরবর্তন আনিছি যদি আপোন আপনাদের ফোনপে দ্বারা মোবাইল তেবে করছেন পাই এক গুরুত্বপূর্ণ খবর এবং এই খবরটি আপন মধ্য কৰি পারে। যদি অনলাইন পেমেন্ট আপ ফোন পে দেশের এভি আপ হয়েছে যা ইউপিআই পাই। ମଧ୍ୟ ଦେୟ ନେବା ଆରମ୍ଭ କରିସାରିଛି ଅର୍ଥାତ୍ ଯଦି ଆପଣ ଫୋନ୍ ପେ ଦ୍ଵାରା କୌଣସି ବି ୟୁ ପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜ ଡିଜିଟାଲ୍ ପେମେଣ୍ଟ ଆପ୍ ଫୋନ୍ପେ ପଚାଶରୁ ଅଧିକ ଟଙ୍କାର ରିଚାର୍ଜ ଉପରେ ପ୍ରୋସେସିଂ ଫି ନେବା ଆରମ୍ଭ କରିଦେଇଛି ଏହି ଫି ୟୁପିଆଇ ମାଧ୍ୟମରେ କରୁଥିବା ଟ୍ରାଞ୍ଜାକ୍ସନ୍ ଉପରେ ମଧ୍ୟ ଲାଗୁ ହେବ ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ବର୍ତ୍ତମାନ ପାଇଁ ରହିଛି ଚାର୍ଜ ଯାହାକି ଟ୍ରାଞ୍ଜାକ୍ସ ଉପ ଟ୍ରାଞ୍ଜାକ୍ସନ୍ ଉପରେ ଲାଗୁ ରହିଛି ତେବେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ତେବେ କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ ପଚାଶ ଟଙ୍କାରୁ କମ୍ ମୋବାଇଲ ରିଚାର୍ଜ ଉପରେ କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ ପଚାଶରୁ ଶହେ ଟଙ୍କା ମଧ୍ୟରେ ରିଚାର୍ଜ କରୁଥିଲେ ଆପଣମାନଙ୍କୁ ଏକ ଟଙ୍କା ଦେବା ପାଇଁ ପଡ଼ିବ ଶୁଳ୍କ ତା ପୂର୍ବରୁ এবং শহে টাকার অধিক টাকার মোবাইল রিচার্জ কলে কিংবা ইউপিআই ট্রাঞ্জাকশন কলে আপন মানুষ দুই টাকার প্রসেসিং ফি যদি আপনার শহে টাকার অধিক ট্রাঞ্জাকশন করুম ইউপিআই সাহায্যে তো আপন মানুষ দুই টাকার প্রসেসিং ফি দেওয়া পড়ব সূচনাযোগ্য যে এই কোম্পানি যে রয়েছে ফোনপে তারা দুই হাজার পনের ফ্লিপকর্টর পূর্ব অধিকারী সমীর নিগম এবং রাহুল চারি এবং বোর্জিন ইঞ্জিনিয়র করে ଡିଜିଟାଲ ପେମେଣ୍ଟ ଆପ୍ରେ ତିନିଶହ ମିଲିୟନ୍ ଅଧିକ ଅଧିକାରୀ ବ୍ୟବହାରକାରୀ ଅଛନ୍ତି ତ ଏହିଭଳି ଲାଟେଷ୍ଟ ଖବର ପାଇଁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଏବଂ ସେୟାର୍ କରନ୍ତୁ